ତାଙ୍କୁ ନ୍ୟାୟ ଦବ କିଏ ତାଙ୍କ ପାଇଁ ଲଢେଇ କରିବ କିଏ ଦେଖନ୍ତୁ ନ୍ୟାୟ ତ ଏଇ ସରକାର ଦେବା ପାଇଁ ଇଚ୍ଛା କରେ ନାହିଁ ଆଦିବାସୀମାନଙ୍କୁ ହିଁ ନେଇକି ରାଜନୀତି କରାହେଉଛି ଏବଂ ଆଦିବାସୀମାନଙ୍କୁ ଏଇ ଭଳିଆ ତାଙ୍କୁ ପକେଟ୍ରେ ଯେମିତି ଦଲ ଚପଲ ତଳେ ଯେଉଁ ଚକଟା ଯାଏ ସେ ଭଳିଆ କରାହେଇକି ତାଙ୍କୁ ରଖାହେଉଛି ଆଉ ତାଙ୍କୁ ନ୍ୟାୟ କୌଣସି ଜାଗାରେ ଆମେ ଦେଖିବାକୁ ପାଉନାହୁଁ ଯାହା ଲାଗୁଛି ମୋତେ 5T ର ବୋଧେ ଇଙ୍ଗିତ ନା ଥାର୍ଡ଼ ଫ୍ଲୋର୍ର କିଏ ତାକୁ ମାନେ ଡାଇରେକ୍ସନ୍ ଦେଉଛନ୍ତି ଯାହା କହୁଛନ୍ତି ଯେ କୁସୁମ ଟେଟେଙ୍କ ଏରିଆରେ ଉନ୍ନତିମୂଳକ କାର୍ଯ୍ୟ ନ ହଉ ସେଭଳିଆ ମୋତେ ବି ନିଜକୁ ଲାଗୁଛି କାହିଁକି ନା 5T ଆପଣଙ୍କୁ ଡର ଭୟ କରୁଛନ୍ତି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା 7:30 Presenting sponsor Kimji Jewelers since 1936 जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।